ଯେତେବେଳେ ଆମେ କାହାକୁ ହୃଦୟରୁ ଭଲ ପାଇଥାଉ, ସାମ୍ନା ଲୋକର ଯେତେ ଭୁଲ ଥିଲେ ବି ଆମେ ନିଜ ଆଡୁ ସରି କହିଥାଉ। କାହିଁକି ନା ଆମକୁ ଡର ଲାଗେ କାଳେ ଆମ ସମ୍ପର୍କଟା ଭାଙ୍ଗିଯିବନି ତ। ହେଲେ ସେଇ ଲୋକକୁ କିଛି ବି ଫରକ ପଡେନି। ହେଲେ ଏବେ ମୁଁ ବୁଝିଛି ଏତିକି ଯେ ଯଦି ଆମେ କାହାକୁ ସତରେ ଭଲ ପାଉଛନ୍ତି ତାହେଲେ ସେଇ ଲୋକର ଖୁସି ଚାହିଁବା। ସେ ଆମକୁ ଭଲ ନ ପାଉ, ସେ ଆମ ଭଲ ପାଇବାକୁ ବୁଝିଲାନି ତ ଠିକ ଅଛି, ମନ ଦୁଃଖ କରନି, କାହା ପାଇଁ ଲୁହ ଗଡାଅନି। ଆମେ କାନ୍ଦୁଛନ୍ତି କଣ ପାଇଁ ଏଇଟା କେବେ ଭାବିଛନ୍ତି? ଆମେ ଭାବୁଛୁ ଯେ ଯୋଉ ଲୋକକୁ ଆମେ ଭଲ ପାଉଛୁ ତା ପାଇଁ ଆମେ କାନ୍ଦୁଛୁ। ହେଲେ ନା, ମୁଁ କହିବି ଆମେ ସେଇ ଲୋକ ପାଇଁ କାନ୍ଦୁନାହାନ୍ତି, ସେଇ ଲୋକ ପ୍ରତି ଥିବା ଆମ ଫିଲିଙ୍ଗସ୍ ଆମକୁ କନ୍ଦଉଛି। ନିଜ ଫିଲିଙ୍ଗସକୁ କଣ୍ଟ୍ରୋଲ କର, ଦେଖିବ କାହା ପାଇଁ ଆଉ ଲୁହ ଗଡିବନି।